ଆଜି ଉଡ଼ାଣ ଦିବସ। ଆର୍ସିଏମ୍ ଉଡ଼ାଣ ଯୋଜନାରେ ସଫଳତା ଭିତ୍ତିରେ ଝାରସୁଗୁଡ଼ା ବିମାନବନ୍ଦରରୁ ନୋଡାଲ ବିମାନବନ୍ଦର ଭାବେ ଗ୍ରହଣ କରାଯାଇଛି। ଏନେଇ ଆଜି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଉଡ଼ାଣ ଉତ୍ସବ ପାଳନ କରାଯାଉଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଉଡ଼ାଣ ଯୋଜନାରେ ନୂତନ ରୁଟ୍ରେ ବିମାନ ଚଳାଚଳର ଶୁଭାରମ୍ଭ କରିବେ। ଏହା ସହିତ ସ୍ୱାଧୀନତା ସଂଗ୍ରାମରେ ଝାରସୁଗୁଡ଼ାର ଅବଦାନ ଏବଂ ସ୍ଥାନୀୟ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ କଳା ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ। ଏହା ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଝାରସୁଗୁଡ଼ାରୁ ବିମାନ ସେବାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଘୋଷଣାକୁ ଉତ୍ସୁକତାର ସହିତ ଅପେକ୍ଷା କରାଯାଇଛି। ନୂତନ ରୁଟ୍ରେ ବିମାନ ଚଳାଚଳ ଚାଲୁ କରିବା ନେଇ ହେଉଥିବା ଦାବି ଉପରେ ମନ୍ତ୍ରଣାଳୟ କିଭଳି ଆଭିମୁଖ୍ୟ ପୋଷଣ କରୁଛି ତାହାକୁ ବି ଅପେକ୍ଷା ରହିଛି। ଅପରାହ୍ନ ଗୋଟାଏରେ କୋଲକାତାରୁ ବିମାନ ଯୋଗେ ଝାରସୁଗୁଡ଼ା ବିମାନବନ୍ଦରରେ ମୁଖ୍ୟ ଅତିଥି ପହଞ୍ଚିବା ସହିତ କାର୍ଯ୍ୟକ୍ରମ ଅପରାହ୍ନ 4:30 ଯାଏଁ ଚାଲିବ ବୋଲି ବିମାନବନ୍ଦର କର୍ତ୍ତୃପକ୍ଷ ଜଣାଇଛନ୍ତି। ଏହା ସହିତ ଉଡ଼ାଜାହାଜରେ 45 ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଶିଶୁ ବସିବେ ବୋଲି ସୂଚନା ମିଳିଛି। ତେବେ ଘଟଣାସ୍ଥଳରୁ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ଖବର? ଦେଖନ୍ତୁ ମନ୍ଦାକିନୀ, ଆଜି ଝାରସୁଗୁଡ଼ା ବିମାନବନ୍ଦର ପୁରା ଉତ୍ସବ ମୁଖ ରହିଛି। ଯେହେତୁ ଉଡ଼ାଣ ଉତ୍ସବ ଝାରସୁଗୁଡ଼ା ବିମାନବନ୍ଦରରୁ ତମାନେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କିଛି ସମୟ ପରେ ସେ ପହଞ୍ଚିବେ, ତ ଏଥିପାଇଁ ପ୍ରଶାସନ ତରଫରୁ ହେଲେ ଭରପୁର ପ୍ରୟାସ କରାଯାଇଛି କେମିତି କେନ୍ଦ୍ରମନ୍ତ୍ରୀଙ୍କୁ ତାଙ୍କୁ ସ୍ୱାଗତ କରାଯିବ। ଏବଂ ଝାରସୁଗୁଡ଼ାର ଯେଉଁ ଲୋକକଳା ଅଛି, ସଞ୍ଚାର କଥା କୁହନ୍ତୁ, ଓଡ଼ିଶା ଛତିଶଗଡ଼ ସୀମାନ୍ତ ଲଖନପୁର ବ୍ଲକରୁ ସଞ୍ଚାର ଦଳ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ, ତ ସିଧାସଳଖ କଥା ହେବା। ଆଜି ଉଡ଼ାଣ ଉତ୍ସବ ଝାରସୁଗୁଡ଼ା ରହୁଛି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତ ଆପଣମାନେ କେତେ ଖୁସି ଆପଣଙ୍କୁ ଲାଗୁଛି? ବହୁତ ଖୁସି ଲାଗୁଛି ଆଜ୍ଞା, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମେ ସବୁ ଦେଖୁଛୁ, ଆମେ ତ ଏଇ ଜାଗାକୁ କେବେ ନା ଆସିଥାଏ ନ, ଏ ସବୁ ଦେଖୁଛୁ, ବହୁତ ଖୁସି ଲାଗୁଛେ। ମନ୍ତ୍ରୀ ଆସୁଛନ୍, ଆଉ କଳାକାରମାନେ ବି ବହୁତ ଆସିଛନ୍, ଆଉ ଆମକୁ ବହୁତ ଭଲ ଲାଗୁଛି। ନିଶ୍ଚିତ ଭାବେ ମନ୍ଦାକିନୀ ଆପଣ ଦେଖିପାରୁଥିବେ, ତ ଆମ ସହିତ ଝାରସୁଗୁଡ଼ା ବିମାନବନ୍ଦରର ଉପଦେଷ୍ଟା କମିଟିର ସଦସ୍ୟ ଜିତେନ୍ଦ୍ର ପଟ୍ଟନାୟକ ଅଛନ୍ତି। ଆଚ୍ଛା, ଗୋଟେ ଝାରସୁଗୁଡ଼ା ପାଇଁ ସବୁଠୁ ଖୁସିର ବିଷୟ ହେଲା ଯେଉଁ 53ଟା ବିମାନବନ୍ଦର ଅଛି, ଝାରସୁଗୁଡ଼ା ବିମାନବନ୍ଦରକୁ ଗୋଟେ ନୋଡାଲ ବିମାନବନ୍ଦରରେ ଚୟନ କରାଯାଇଛି ଏବଂ ଝାରସୁଗୁଡ଼ାରେ ହିଁ ଆଜି ଉଡ଼ାଣ ଉତ୍ସବ କରାଯାଉଛି। ଯେହେତୁ କେନ୍ଦ୍ର ସରକାର ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ହବାଇ ଚପଲ ପିନ୍ଧିବା ଲୋକ କେମିତି ବିମାନରେ ଚଢ଼ିପାରିବେ, ମୋଦିଙ୍କର ଯେଉଁ ସ୍ୱପ୍ନ ଆଜି ସାକାର ହେଇଛି, କ'ଣ କହିବେ ଆପଣ? ବିଲକୁଲ, ସେଇଟା ଆମେ ତ ଝାରସୁଗୁଡ଼ାବାସୀ ହିସାବରେ ବହୁତ ଗର୍ବିତ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ପୁରା ଭାରତବର୍ଷରେ ଯେତେ ଗୁଡ଼ିଏ ଉଡ଼ାନ ସ୍କିମ୍ରେ ଯେଉଁ ଏୟାରପୋର୍ଟ ହେଇଥିଲା, ଝାରସୁଗୁଡ଼ା ବିମାନବନ୍ଦର ସର୍ବୋତ୍ତମ ତାର ପରିଣାମ ଦେଖାଇଥିଲା। ଏବଂ ନରେନ୍ଦ୍ର ମୋଦିଙ୍କର ଭିଜନ ସେଇଟା, ଉଡ଼ାନ ମାନେ ଉଡ଼େ ଦେଶ କା ଆମ ନାଗରିକ। ଆଜି ଝାରସୁଗୁଡ଼ା ଜିଲ୍ଲା ପୁରା ତାର ସମ୍ପୂର୍ଣ୍ଣ ପ୍ରତିପାଦିତ କରିଛି ଗୋଟେ ସର୍ବୋତ୍ତମ ଏୟାରପୋର୍ଟ ଭାବରେ। ଆଉ ଆମେ ତ ନିଶ୍ଚିତ ଭାବରେ ଖୁସି ଯେ ଆଜି ଆମର କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆସିବେ ଝାରସୁଗୁଡ଼ା, ଏବଂ ଧୁମ୍ଧାମ୍ରେ ଝାରସୁଗୁଡ଼ାରୁ ଝାରସୁଗୁଡ଼ାରେ ଲାଇଭ୍ କାର୍ଯ୍ୟକ୍ରମ ହେବା ସହିତ ସମ୍ପୂର୍ଣ୍ଣ ଭାରତର ଏୟାରପୋର୍ଟଗୁଡ଼ିକ ଭିସି ମାଧ୍ୟମରେ ସେମାନେ ଯୋଗ ଦେବେ, ଆମେ ବହୁତ ଖୁସି। ଏଥିପାଇଁ ଆମେ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କାର୍ଯ୍ୟକ୍ରମ ଯେଉଁ ଆପଣ ଯେଉଁ ଢଙ୍ଗରେ ସ୍ୱାଗତ କରୁଛୁ, ଏମିତି ଏହାକୁ କେମିତି କହିବେ? ଦେଖନ୍ତୁ, ଆମେ ଯେଉଁ ଆମକୁ ଯେଉଁ ଉପହାର ଭାବରେ ନୂଆଖାଇ ଭେଟି ଭାବରେ ନରେନ୍ଦ୍ର ମୋଦି ଆମକୁ ଝାରସୁଗୁଡ଼ା ଏୟାରପୋର୍ଟ ଦେଇଥିଲେ, ଆଉ ଆଜି ଯେହେତୁ ବର୍ଷେ ପୂର୍ତ୍ତି ହେଉଛି, ଆମେ ବର୍ଷେ ପୂର୍ତ୍ତିର ଯେଉଁ ଉଡ଼ାଣ ଉତ୍ସବ ପାଳନ ହେଉଛି, ସେ ଉତ୍ସବକୁ ଆମେ ନରେନ୍ଦ୍ର ମୋଦିଙ୍କ ପାଖକୁ ପହଞ୍ଚାଇବା ପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଧୁମ୍ଧାମ୍ର ସ୍ୱାଗତ କରିବୁ, ଏବଂ ସେଥିପାଇଁ ଆମେ ଏଠି ଆଜି ଉପସ୍ଥିତ ହେଇଛୁ। ଆଉ ଗୋଟେ କଥା ହେଉଛି ଝାରସୁଗୁଡ଼ା ବିମାନବନ୍ଦର ପାଇଁ ଗୋଟେ ଆଉ ଗୋଟେ ଖୁସି ଖବର ହେଲା ଯେ 27 ଅକ୍ଟୋବରରେ ଘୋଷଣା କରିଛନ୍ତି କୃଷି ଉଡ଼ାଣ 2.0 ଆଗାମୀ ଆର୍ଥିକ ବର୍ଷରେ ଝାରସୁଗୁଡ଼ା ବିମାନବନ୍ଦରରେ ସାମିଲ ହେଉଛି। ଅଞ୍ଚଳ ହେଉଛି ଯେହେତୁ କୃଷି ପ୍ରଧାନ ଅଞ୍ଚଳ, ତ ଏ ଅଞ୍ଚଳର ଚାଷୀ କେନ୍ଦ୍ର ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ତାହାର ସେଠାରେ ଲାଇଭ୍ ମଧ୍ୟ ପ୍ରୋଗ୍ରାମ ଆରମ୍ଭ ହେବା ପାଇଁ ଯାଉଛି, ଆଉ କିଛି ସମୟ ମଧ୍ୟରେ ପୁରା ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।